ନୀତି ଆୟୋଗ ପକ୍ଷରୁ ଜାରି କରାଯାଇଥିବା ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସର ଦ୍ୱିତୀୟ ସଂସ୍କରଣରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଦେଶର 17ଟି ବୃହତ୍ ରାଜ୍ୟ ବର୍ଗରେ ଓଡ଼ିଶା 14ତମ ସ୍ଥାନରେ ରହିଛି। ଗତବର୍ଷ ଲିଷ୍ଟ ତୁଳନାରେ ଓଡ଼ିଶା 2ଟି ପାହାଚ ତଳକୁ ଖସିଛି। 2019 ଲିଷ୍ଟରେ ଓଡ଼ିଶା 12ଶ ସ୍ଥାନରେ ରହିଥିଲା। ତେବେ କର୍ଣ୍ଣାଟକ ବୃହତ୍ ରାଜ୍ୟ ବର୍ଗରେ ପ୍ରଥମ ସ୍ଥାନରେ ରହିଛି। 2019 ଇନୋଭେସନ ସ୍କୋର ଅନୁସାରେ ଓଡ଼ିଶା 12ଶ ଓ ଏନାଭଲ୍ର ସ୍କୋର ଅନୁସାରେ 10ମ ସ୍ଥାନରେ ଥିଲା। ତେବେ 2020 ଲିଷ୍ଟରେ ଓଡ଼ିଶାର ଇନୋଭେସନ ସ୍କୋର 18.94 ଥିବାବେଳେ ଏନାଭଲ୍ର ସ୍କୋର 20.93 ରହିଛି। ତେବେ ବିଭିନ୍ନ ମାପଦଣ୍ଡରେ ମଧ୍ୟ ରାଜ୍ୟର ପ୍ରଦର୍ଶନ ଏତେଟା ଭଲ ନାହିଁ। ମାନବ ପୁଞ୍ଜିରେ 42.10 ସ୍କୋର ସହ ଓଡ଼ିଶାର 10ମ ସ୍ଥାନରେ ରହିଥିବା ବେଳେ ପୁଞ୍ଜିନିବେଶରେ 3.25 ସ୍କୋର ସହ 15ତମ ସ୍ଥାନରେ ରହିଛି।